बचाओ। ଟାପୁଟା ସବୁବେଳେ ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି, ହେଲେ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ବି ଟିକେ ଆଇ ଲଭ୍ ୟୁ କହିପାରୁନି। ଆରେ ହାପୁ, ସେଠି ପାଠ ପଢୁଛୁ ନା କଣ କରୁଛୁ? ସେ ପ୍ରେମଗତ ବାବୁ ଆଉ ହଇରେ ବଦମାସ, କଣ କହିଲୁ? ଅଣ୍ଡାରୁ ବାହାରିନୁ, ତମମାନଙ୍କୁ ପ୍ରେମ ହଉଛି। ଦେଖିବୁ ତୋ ଗାଲରେ ନା ଦି ଚୁଟକଣା ଦେବି, ଏକାଥରେ ଠିକ ହେଇଯିବୁ। ଢାପୁ ଢାପୁ, ଶୁଣିଲୁ? ଆଜ୍ଞା ବାବା, କୁହନ୍ତୁ। ଆରେ ତୋର ଇତିହାସରୁ 100ରୁ କଣ ତୁ 2 ନମ୍ବର ରଖିଛୁ, ପାଠ ପଢୁନୁ କିରେ? ବାପା ତମେ ବୁଝୁନ, ମୁଁ ଜନ୍ମ ହେବା ଆଗରୁ ସବୁ ପ୍ରଶ୍ନ ଇତିହାସରେ ପଢିଛି, ମୁଁ କେମିତି ଉତ୍ତର ନେଇକି ଜାଣିଛି ଯେ। ଚଗଲା ଟୋକା, ତୋ ସହ ମୁଁ ଆଉ ପାରିବିନି। ହଉ ତାଙ୍କ କଥା ଛାଡ, ଏବେ ଆସ ମୋ କଥା ବୁଝ। ତୁମ କଥା, ତୁମର ପୁଣି କଣ ଅସୁବିଧା ହେଲା? ତୁମକୁ ଯୋଉ 300 ଟଙ୍କା ଦେଇଥିଲି ଏବେ ମତେ ଫେରାଅ। ହଇହୋ, ତମକୁ ପରା ମୁଁ 4 ଟଙ୍କା ଫେରେଇ ସାରିଲାଣି, ପୁଣି ଆହୁରି କଣ ଟଙ୍କା? ମାମା ମତେ ବାପାକୁ ଲୁହାଣିଛନ୍ତି ଆଉ। ଓ ନୋ, ଭାବୁଛି ବାପାଙ୍କୁ କା ଚାବିଟା ମାଗିବି, କା ଦେଖି ଗଲି ଖୁସି ହେଇଯିବ। ବାପା ବାପା, ଟିକେ କାର ଚାବିଟା ଦେଲ। କାର ଚାବି? ଆରେ କାର ଚାବି ତୋର କଣ ଆବଶ୍ୟକ? ବାପା ମୁଁ ଟିକେ ମାର୍କେଟ ଆଡେ ବୁଲି ଆସିଥାନ୍ତି। କାହିଁକି, ମାର୍କେଟରେ ତୋର କଣ କାମ କି? ଯା, ସେଠି ସାଇକେଲ ଅଛି, ନେଇକି ପଳା ବୁଲି ଆସିବୁ। ନାଇଁ ବାପା, 10 ଟଙ୍କାର କାର୍ଟାରେ ଗଲେ ସିନା ମୋର ପ୍ରେଷ୍ଟିଜ୍ ବଢିବ। ପ୍ରେଷ୍ଟିଜ୍ ବଢିବ? ନାଇଁ ନାଇଁ, ଏଇ 10 ନେଇଯା, 20 ଟଙ୍କିଆ ବସରେ ପଳେଇବୁ, ଆହୁରି ପ୍ରେଷ୍ଟିଜ୍ ବଢିଯିବ। କଥା କହୁନ। ଆରେ ମୁଁ ନା ତମକୁ
अरे मुना तमको अरे कौन कौन गोटे मुतु हो छ माने मु मोती भी मुहरे कही पारिनी मत लाज लगे लाज तुम्हें जब आसिल मो जीवन गामुछा उड़ी गला पवन लिखाई कौन कहल कौन कहल मत गामुछा उड़ी गला नहीं नहीं किसी लिखी नी बोधे किसी कास्ताती कथा कहती शुण कौन कह नहीं मु तुम कथा शुणी पारि बासी पकोड़ी बरा एथिपई मते डाकिथिलो नहीं नहीं मु तो एंते लेखी नथिलो आपण आपे लेखी गला तुमको दौची रही था हाँ, लाइक शेयर कमेंट करिवे नहले केमिति हापु ढापु को प्रेम देखिवे।